जय जगन्नाथ मु सुजेना सुजेन्स रेसिपी एंड ब्लॉग्स को आपण मानकु स्वागत जनाऊँगी। आम आम गाँव को बुलिया पाई आसलु तो आम आज आम गाँव रो गोटे मंदिर बुलिया पाई जाऊचु जोटा कि जंगल अच्छी मंदिरटा। तो मु एई ब्लॉग रे आम गाँव रो गोटे मंदिर आउ आम गाँव रो कॉलेज केमती कौन अच्छी तो सेटा मु एई ब्लॉग रे आपण मानकु सहित शेयर करिछि। गोटे बाइक रे मो भाई और भौणी जाऊँ मो सान भाई सी गाड़ी चलाऊँची आ गोटे बाइक रे भाई और भाउज और झील आईसा से मान जाऊँच जो मंदिर कथा कही जो जंगल अच्छी से मंदिर ना हूँ पशुपति मंदिर सेटा शिव ठाकुर को पूजा करा जाए। आम घर टिके दूर अच्छी तो से बाइक रे ही जाऊँ। देखो रास्ता साइड रे आमर गाँव बिल गुड़ाक तो धान चाष टाइम ए धान चाष चलती कोटी कोटी चाष होउची वर्षा पई चाष हो माने वर्षा नाही तो सेति टिके चाष कम बंद हो जाइची। रास्ता साइड रे बिल पहाड़ गछ केते बढ़िया देखा जाउची बहुत बढ़िया व्यू अच्छी। आउ टिके पर आमे से जगह को पहुंची जीवु। देखो आम से जगह को ए पहुँची जाइचु। एठू हमको चलिकिना जीवाकू पड़िबो आउ बाइक एठू आउ जीवनी बहुत कादुओ अच्छी देखि परछन्ते आपण। तो एठू आमे ही बाइक रखिना जीवु से टिके देखुचंती कोन सेठी पाखर टिके पोखरी टिके दूर रे तो से कहते कि आमे जीवा कि सेठी कोन फोटो उठेबा। एठू हमको ए सीढ़ी जीवाकू पड़िबो। देखंतु दुई साइड रे घंच जंगल भरपूर गछ आउ मझिरे सीढ़ी रो रास्ता एते सुंदर व्यू आ फोटो शूट पई तो बहुत बढ़िया अच्छी नेचुरल व्यू जोड़ा कहती सेटा बहुत बढ़िया अच्छी एठी। और आम आईसा हीरोइन तो देखंतु फोटो सेशन स्टार्ट भी हो गलानी तार चलची एवे। देखो ये रास्ता सारा आम एमती ही मजा करी करी फोटो उठी उठी ही जाइचु और बहुत एंजॉय करचु बहुत मजा लागिला। बहुत माने बढ़िया जगह मते बहुत भल लागे मु जेते थरा भी आसी मते बहुत ही भल लागे। फाइनाली आमे से जगह को पहुंची जाइचु आउ एमे जाउचु पुणी चलिकिना जीवाकू पड़िबो टिके टिके बाट। देखंतु पूरा घंच जंगल भितर मंदिर आउ पुणी खेलिया पई टिके स्लाइडिंग गोटे अच्छी तापरे आउ आर साइड रे गोटे झुलिया पई पुणी अच्छी झुलिया पई अच्छी। हम भाभी सी गले झुलिया पई देखंतु केते एंजॉय करछन सब। आई देख दौड़ी दौड़ी गला झुलिया पई दुई जन जाक फुल एंजॉय मस्ती रे अछंती। धीरे धीरे सब जिनस डेवलप होउची
ଆଉ ମନ୍ଦିର ବନାହେଇଛି ଯେହେତୁ ମାନେ ଜଙ୍ଗଲ ଭିତରେ ତ ଏତେ କେହି ଜାଣିପାରୁନାହାନ୍ତି ତ ସେଇଥିପାଇଁ ଏତେ ଡେଭଲପ୍ ହେଇପାରୁନି। ହେଲେ ବି ବହୁତ ସାରା ଜିନିଷ ଧୀରେ ଧୀରେ ଡେଭଲପ୍ ହେଉଛି। ଯେମିତିକି ଆପଣ ଦେଖିଲେ ସିଢ଼ି ବି ଆମେ ଥରେ ଆସିଥିଲୁ, ସିଢ଼ି ବି ପୁରା ଭଲସେ ହେଇନଥିଲା, ଏବେ ପୁରା ଫୁଲ୍ ସିଢ଼ି ହେଇଛି। ପୁଣି ଏଇଠି ଟିକେ ପୁଣି ବାକି ଅଛି ମାନେ ରାସ୍ତା ବନିବାରେ, ଏଟା ବି ହେଇନି ରାସ୍ତା। ଦେଖନ୍ତୁ ଏମିତି ଅଳ୍ପ ଅଳ୍ପ ଏମିତି କାଟିକିନା କରିଛନ୍ତି ସିଢ଼ି ଟାଇପ୍ର, ସେମିତି ହେଇଛି। ଆଉ ମାନେ ଧୀରେ ଧୀରେ ତାଙ୍କର ଡେଭଲପ୍ ହେଉଛି, ମାନେ କାମ ଚାଲିଛି। ଏବେ ଏଇଟା ମନ୍ଦିର ବେଶୀ ବଡ଼ ନାହିଁ, ଛୋଟ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ ପୁରା ମାନେ ପଥର ବହୁତ ବଡ଼ ବଡ଼ ପଥର, ଫଟୋ ଉଠେଇବା ପାଇଁ ବହୁତ ଭଲ ଦେଖାଯାଏ, ବହୁତ ସୁନ୍ଦର ବି ଲାଗେ। ଆଉ ଏଠି ମାନେ ଘଞ୍ଚ ଜଙ୍ଗଲଟା ନା, ଜଙ୍ଗଲ ଭିତରେ ତ ଏ ଲୋକ ଏତେ ଆସନ୍ତିନି। ସେ ନନା ଆସନ୍ତି, ନନା ଖାଲି ପୂଜା କରିକିନା ପଳାନ୍ତି। ଆଉ ସବୁବେଳେ ମନ୍ଦିର ବନ୍ଦ ହିଁ ଥାଏ। ଆମେ ଯେବେ ବି ଆସିଛୁ କେବେ ବି ମନ୍ଦିର ମାନେ ଭିତରକୁ ମୁଁ ପଶି ପାରିନି। ଆଉ ମାନେ ଏମିତି କିଛି ଅକେଜନ ହେଲା, ଯେମିତି ଶିବରାତ୍ରି ହେଲା, ତ ମନ୍ଦିରଟା ଖୋଲା ଥାଏ ଆଉ ଲୋକ ବି ଗହଳି ଥାଆନ୍ତି। ହେଲେ କୋରୋନା ପାଇଁ ଆର ବର୍ଷ ତ ଲୋକ କେହି ନାହାନ୍ତି, ଏଇ ତ ହେଇ ବି ନଥିଲେ। ଆଉ ମନ୍ଦିରରେ କିନ୍ତୁ ସବୁଦିନ ପୂଜା ହୁଏ, ଆଉ ପୂଜା କରିକିନା ନନା ପଳାନ୍ତି। ଏଠି ଦେଖନ୍ତୁ ଗୋଟେ ବାହାରେ ମାନେ ଶିବଲିଙ୍ଗ ବନା ହେଇଛି। ମାନେ ଯେଉଁମାନେ ଆସୁଛନ୍ତି ସେମାନେ, ନନା ନାହାନ୍ତି, ମନ୍ଦିର ବନ୍ଦ ଅଛି, ମାନେ ଏମିତି ଫେରିକିନା ଯିବେ ବୋଲି ଏଇଠି ଏମିତି ବାହାରେ ମାନେ ପୂଜା କରିବା ପାଇଁ ବି ହେଇଛି। ମାନେ ନିଜେ ପୂଜା କରିକିନା ଯାଇପାରିବେ। ମୁଁ ଗୋଟେ ବର୍ଷ ମୋ ବର୍ଥଡେ ଥିଲା, ମୋ ବର୍ଥଡେରେ ଆସିଥିଲି ଏଇ ମନ୍ଦିରକୁ, ତ ସେଇଠି ମାନେ ଏମିତି ମନ୍ଦିର ହିଁ ବନ୍ଦ ଥିଲା, ତ ଆମେ ଏଇଠି ବାହାରେ ପୂଜା କରିକିନା ପଳେଇଥିଲୁ। ମୋତେ ବହୁତ ଭଲ ଲାଗିଥିଲା, ନିଜେ ପୂଜା କରିବୁ, ନିଜେ ବର୍ଥଡେରେ ପୂଜା କରିକିନା ଯିବାଟା ମୋତେ ବହୁତ ଭଲ ଲାଗିଥିଲା, କିଛି ନୂଆ ଏକ୍ସପିରିଏନ୍ସ ଥିଲା ବି। ଏଇଠି ଆମେ ଏବେ ଟିକେ ଟିକେ ବୁଲାବୁଲି କରିଦେଲୁ, ତାପରେ ଏବେ ଆମେ ପୁଣି ଯାଉଛୁ ତଳକୁ। ଏବେ ତଳୁ ଯାଇକିନା ପୁଣି ଆମେ ଯିବୁ କଲେଜ ବୁଲିବା ପାଇଁ, ଆମ ଗାଁର କଲେଜ ବୁଲିବା ପାଇଁ। ମୁଁ କହିଲି କି ମୁଁ କେବେ ଦେଖିନି, ଆଉ ଚାଲ ଯିବା ଗାଁ କଲେଜ ବୁଲିବା ପାଇଁ, ଟାଇମ୍ ପାସ୍ କରିବାର ଅଛି, ବୁଲାବୁଲି ଟିକେ କରିକି ଆସିବୁ ଆଉ। ଏବେ ଆମର ପତ୍ର ତୋଳା ଚାଲିଛି, ସମସ୍ତେ ଆମେ ପତ୍ର ତୋଳୁଛୁ। ଦେଖନ୍ତୁ ଆମକୁ ଘରୁ କହିଥିଲେ କି ତମେ ଯଦି ବୁଲି ଯାଉଛ ପଶୁପତି ମନ୍ଦିର ତ ଶାଳ ଗଛର ପତ୍ର ତୋଳିକିନା ଆଣିବ, କାହିଁକିନା ଯେଉଁ ଶାଳ ପତ୍ର କଞ୍ଚା ପତ୍ରରେ ଆମର ଖଲି ହବ। ଆଉ କଞ୍ଚା ପତ୍ରର ଖଲି ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖଲିରେ ଖାଇବା ପାଇଁ। ତ ସେଇଥିପାଇଁ ଆମେ ସମସ୍ତେ ପତ୍ର ତୋଳୁଛୁ। ଦେଖନ୍ତୁ ଆଇସା ଆଉ ସାନରୁ ଛୋଟ ସମସ୍ତେ ଆମେ ତୋଳୁଛୁ। ଆଉ ଇଏ ବି ଗୋଟେ ଅଲଗା ପ୍ରକାର ଏନ୍ଜୟମେଣ୍ଟ ଆଉ ଏକ୍ସପେରିଏନ୍ସ, ଆଉ ବହୁତ ବଢ଼ିଆ ଲାଗିଥିଲା ସେତେବେଳେ ତୋଳିବା ପାଇଁ। ଏତେ ସାରା ପତ୍ର, ଏତେ ସୁନ୍ଦର ସୁନ୍ଦର ପତ୍ର ଦେଖିକିନା ତୋଳିବା ପାଇଁ। ପତ୍ର ତୋଳା ସରିକିନା ଏବେ ଆମେ ଯାଉଛୁ, ଏବେ ଆମେ କଲେଜ ବୁଲିବା ପାଇଁ ଯାଉଛୁ, ବାହାରି ଗଲୁଣି କଲେଜ ବୁଲିବା ପାଇଁ। ଆଇସାକୁ ଦେଖନ୍ତୁ, ସିଏ ବି କହୁଛି ମୁଁ ବି ଭିଡ଼ିଓ ବନେଇକିନା ୟୁଟ୍ୟୁବରେ ଛାଡ଼ିବି। ଆଉ ସିଏ କେତେ ଏକ୍ସାଇଟେଡ୍ ଅଛି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମ ଗାଁ କଲେଜକୁ ଦେଖିବା ପାଇଁ କେମିତି ଅଛି, କ'ଣ ଅଛି। ଏବେ ଆମେ ଟିକେ ଓହ୍ଲେଇଛୁ, କାହିଁକିନା ରାସ୍ତାରେ ଗଲାବେଳେ ଗୋଟେ ପୋଖରୀଟେ ପଡ଼ିଲା, ତ କହିଲେ କି ସମସ୍ତେ ଚାଲ ଦେଖିଯିବା ଆଉ ପୋଖରୀ କେମିତି କ'ଣ ଅଛି, କେଡ଼େ ବଡ଼ ପୋଖରୀଟା। ତ ସମସ୍ତେ ଗଲେଣି, ମୁଁ ବି ଏବେ ଯାଉଛି। ଦେଖନ୍ତୁ କେତେ ବଡ଼ ପୋଖରୀଟା, ବହୁତ ବଢ଼ିଆ ଦେଖାଯାଉଛି। ସାଇଡ଼ରେ ପାହାଡ଼, ଏମିତି ପୁରା ବହୁତ ବଢ଼ିଆ ଭିଉ ଅଛି। ପିକନିକ୍ ପରିକା ଭୋଜି ବି ପ୍ରାୟ କରନ୍ତି ଭୋଜି ଟାଇମ୍କୁ ଏଇଠି ଆସିକିନା। ଏବେ ପୁଣି ଆମେ କଲେଜ ଦେଖିବା ପାଇଁ ଯାଉଛୁ ରାସ୍ତାରେ। ଆଉ ଆମେ ଗାଁ ଭିତରେ ଦେଇକିନା ଯାଉଛୁ, NH ପଟୁ ବି ରାସ୍ତା ଅଛି।
ଏଇଟା ହେଉଛି କଲେଜ ତାଲା ପଡ଼ିଥିଲା ତ ସେଥିପାଇଁ ବେଶୀ କିଛି ଦେଖେଇ ପାରିଲିନି। ଏଇଟା ଆମ ଗାଁ +3 କଲେଜ। ଏବେ ଆମେ ଘରକୁ ଯାଉଛୁ କାହିଁକିନା କଲେଜ ଗେଟ୍ ତ ବନ୍ଦ ଥିଲା, ସେଥିପାଇଁ ବାହାରୁ ହିଁ ପଳେଇ ଆସିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମ ଗାଁ ମନ୍ଦିର କେମିତି ଅଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।